Welcome to my YouTube channel. ଚାଲନ୍ତୁ, ଆଜି ଆମେ କରିବା କଖାରୁ ଫୁଲ ପିଠା। ପ୍ରଥମେ କଖାରୁ ଫୁଲକୁ ଆଣି ତା ଡେମ୍ଫ ସବୁ ଛଡ଼ାଇ ତାକୁ ଭଲ ଭାବରେ ସଫା କରିଦେବା। ଆଉ ସଫା କରିସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଆମେ ପ୍ରଥମେ କ'ଣ କରିବା ନା, ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେବା। ଆଉ ବତୁରେଇ ଗଲା ପରେ ତାର ଶୁଖିଲା ଲଙ୍କା, ଜିରା, ପିଆଜ, ରସୁଣ, ଅଦା, ଜିରା, ସୋରିଷ ଦେଇ ବାଟିଦେବା। ଆଉ ସେ ଆଣରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଗୋଳେଇ ଦେବା। ତାପରେ ତାୱାରେ ତେଲ ପକାଇ ତାୱାକୁ ଗରମ କରିବା। ଆଉ ତାୱା ଗରମ ହେଲା ପରେ ସେ ଫୁଲକୁ ସେ ଆଣ ଦେହରେ ଗୋଳେଇ ତାପରେ ତାୱାରେ ଆମେ ଭାଜିବାକୁ ଯିବା। ଦେଖନ୍ତୁ, ମୋର ସୁନ୍ଦର ଭାବରେ କଖାରୁ ଫୁଲ ପିଠା ହୋଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।